ତରଳ ଲୁହାକୁ ଗରମ କରିକି ତାକୁ ଜବରଦସ୍ତି ପିଆ ହୁଏ, ସିଏ ଗୋଟେ ନର୍କ ଅଛି। ତାହେଲେ ଗୋ ହତ୍ୟା, ବ୍ରହ୍ମ ହତ୍ୟା ଏସବୁରୁ ତୁ ମୁକ୍ତି ପାଇଯିବୁ। ଅନନ୍ତ ଜନ୍ମ ତୋର ପାପ ମୁଁ ଧ୍ୱଂସ କରିଦେବି, କୌଣସି ମନ୍ତ୍ର ଜପିବା ଦରକାର ନାହିଁ। ତାହେଲେ ତ କେହି ନର୍କ ଲୋକ ଆସିବେ ନାହିଁ। କ'ଣ କରିବା ତାହେଲେ? ନର୍କ ଲୋକରେ କ'ଣ ଚୁପଚାପ ବସିବା ନା ତାଲା ପକାଇଦେବା? ଏ କଥାଟି ପଡ଼ିଲା ମହାପ୍ରଭୁଙ୍କ ପାଖରେ। ଯମରାଜ ଆସିଲେ, ଯମଦୂତ ବି ସବୁ ଆଇଲେ। ଜଗନ୍ନାଥ ରୂପରେ ଆସିବି, ଏ ଜଗତର ନାଥ ହେଇକି ଆସିବି, ଆଉ ଯିଏ ବି ପାପି ମୋତେ ଥରେ ମୋ ଆଖି ସହିତ ତାର ଆଖି ମିଶାଇ ଦେବ, नैन से नैन लड़ा ले, आँखों के पेंच लड़ा ले, हिंदी में कहते हैं हमारे। ଯଦି ଆଖିରେ ଆଖି ମିଶାଇ ଦେବ ତାର ଅନନ୍ତ ଜନ୍ମର ପାପ ସମୂଳେ ମୁଁ ଧ୍ୱଂସ କରିଦେବି। କାରଣ କ'ଣ ଆଜି ଜାଣିବାନି? ଜାଣନ୍ତୁ, ଯଦି ନ ଜାଣିବେ ହଇରାଣ ହେଇଯିବେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ବରସୁଥାଉ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଶ୍ରୀ ରାମ ସବୁବେଳେ ପତିତ ପାବନ ରୂପରେ ପ୍ରତ୍ୟେକ ଯୁଗରେ ଆସିଥାନ୍ତି। ଆଉ ଏ କଳିଯୁଗରେ ସାକ୍ଷାତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିବ୍ୟ ଦାରୁ ରୂପରେ ଆସିଛନ୍ତି। ତାଙ୍କର ସେ ଚକାଚକା ଆଖିକୁ ଦର୍ଶନ ମାତ୍ରକେ ସମସ୍ତ ଅନନ୍ତ ଜନ୍ମର ପାପ ଭସ୍ମ ହୋଇଯାଏ। କିନ୍ତୁ ଆଜି ଆମେ କଥା ହେବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତେ ଲୀଳା ଅଛି ଆଜ୍ଞା, ସେ ଲୀଳାମୟ, ସେ ଭକ୍ତବତ୍ସଳ, ସେ ଏ କଳିଯୁଗର ଜୀବନ୍ତ ଠାକୁର। ତାଙ୍କର ସିଏ ଯେତିକି ରହସ୍ୟମୟ, ତାଙ୍କର ଏ ନୀଳାଦ୍ରି ନୀଳକନ୍ଦର ଏ ଶ୍ରୀମନ୍ଦିର ସେତିକି ରହସ୍ୟମୟ। ସେ ଶ୍ରୀମନ୍ଦିରର ଅନେକ ରହସ୍ୟ ଭିତରୁ ଆଜି ଗୋଟିଏ ରହସ୍ୟ କଥା ମୁଁ କହିବି, 22 ପାହାଚର ରହସ୍ୟ। ଜି ହଁ, ମାନେ ସେ 22 ପାହାଚରେ ଆପଣ ଦେଖିବେ ଗୋଟେ କଳା ପାହାଚ ଅଛି। ଯେତେବେଳେ ଆପଣ ଚଢ଼ିକି ଯିବେ କିମ୍ବା ସେପଟୁ ଆସୁଥିବେ, ଆପଣ ଦେଖିବେ 3 ନମ୍ବର ଜାଗାରେ, 3 ନମ୍ବର ପାହାଚରେ ସିଂହଦ୍ୱାରର ଗୁମୁଟ ଭିତରକୁ ପଶିଗଲା ପରେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ତାଙ୍କୁ ଦଣ୍ଡବତ ପ୍ରଣାମ କରିସାରିଲା ପରେ ଆପଣ ଯେତେବେଳେ ଯିବେ, ଦେଖିବେ ଆପଣ 22 ପାହାଚରେ 3 ନମ୍ବର ପାହାଚରେ ଗୋଟିଏ କଳା ପାହାଚ ଥାଏ। ସେ କଳା ପାହାଚ କିଏ ରଖିଛି, କାହା ପାଇଁ ରଖିଛି, କାରଣ କ'ଣ ଆଜି ଜାଣିବାନି? ଜାଣନ୍ତୁ, ଯଦି ନ ଜାଣିବେ ହଇରାଣ ହେଇଯିବେ। ଯେମିତିକି ମୁଁ କହିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତପାବନ, କୁହାଯାଏ, କଥାରେ କୁହାଯାଏ, ସତ କଥା ମଧ୍ୟ, ଯଦି ତୁ ମୋ ଭଳିଆ ପତିତକୁ ଉଦ୍ଧାର କରି ନ ପାରିଲୁ ତାହେଲେ ତୋର ପତିତପାବନ ନାଁ ନବାର ମାନେ କ'ଣ? ଯଦି ତୁ ମୋ ଭଳିଆ ପତିତପାବନକୁ ଉଦ୍ଧାର କରି ନ ପାରିଲୁ ତାହେଲେ ତୋର ପତିତପାବନ ହେବାର ଯୋଗ୍ୟ କ'ଣ? ନାଁଟା ତୋର ପତିତପାବନ ଦିଆହେଇଛି କାହିଁକି? ତେଣୁକରି ଏ ନାଁର ସାର୍ଥକତା ରହିଛି ପତିତପାବନ ମହାପ୍ରଭୁ। ସିଏ ଆମ ଭଳିଆ ପତିତକୁ ଉଦ୍ଧାର କରନ୍ତି ଆଜ୍ଞା। ହଁ, ଆଉ ଖାସ୍ କରି ଏ କଳିଯୁଗରେ ଯିଏ ତାଙ୍କର ସେ ଚକାଚକା ନୟନ ଦିଟାକୁ ଦେଖିଦେଲା, ତାର ଅନନ୍ତ ଜନ୍ମର ପାପ ଧ୍ୱଂସ ହୋଇଯାଏ, ଭସ୍ମ ହୋଇଯାଏ ଦର୍ଶନ ମାତ୍ରକେ। ଆଉ ଯଦି ପାପ ରହିବ ନାହିଁ, ପାପର ଦଣ୍ଡ ଭୋଗିବାକୁ ତାକୁ ନର୍କ ଲୋକ ଯିବା ପାଇଁ ପଡ଼ିବ ନାହିଁ। ତେଣୁକରି କଥାଟା ଏଇଠୁ ଆରମ୍ଭ ହେଉଛି, ଧ୍ୟାନ ଦେଇ ଶୁଣୁଥାନ୍ତୁ। ଆମେ ସମସ୍ତେ ପାପି ଆଜ୍ଞା। ଏ ଭୌତିକ ଜଗତରେ ଯିଏ ଫସିକି ଅଛି ସିଏ ପାପି, କାହିଁକିନା ଇଏ ଆମ ଘର ନୁହଁ। ଆମେ ଅନନ୍ତ ପାପ କରିଛନ୍ତି। ଆଜି ଆମେ ଗୋଟିଏ ବଳାତ୍କାରୀକୁ ଦେଖିଲେ ଘୃଣା କରୁଛନ୍ତି, କିଏ କାହାକୁ ମାରି ଦେଇଛି, ମର୍ଡର କରିଛି, ହତ୍ୟାକାରୀକୁ ଦେଖିଲେ ଆମେ ଘୃଣା କରୁଛନ୍ତି। କିନ୍ତୁ ଆଜ୍ଞା ମନେ ଅଛି ଅନନ୍ତ ଜନ୍ମରେ ଆମେ କେତେ ଥର କାହାକୁ ବଳାତ୍କାର କରିଛନ୍ତି, କେତେ ଥର କାହାକୁ ହତ୍ୟା କରିଛନ୍ତି? ଆମର ମନେ ନାହିଁ, ଜମାରୁ ମନେ ନାହିଁ। ଏ ଜନ୍ମରେ ଆମେ କେମିତି ଅଛନ୍ତି ଠିକ୍ ଅଛି, ତା ପର ଜନ୍ମରେ ଆମେ କେଉଁ ଜନ୍ମ ପାଇବା, ପୁଣି ଆମର କିଏ ବଳାତ୍କାର କରିବ କିମ୍ବା ଆମର କିଏ ହତ୍ୟା କରିବ କିମ୍ବା ଆମେ କାହାକୁ ହତ୍ୟା କରିବା ବାଧ୍ୟବାଧକତାରେ ପଡ଼ିକି କିମ୍ବା ପରିସ୍ଥିତିରେ ପଡ଼ିକି କିମ୍ବା ଆମର ସ୍ୱଭାବ କୋଉଳିଆ ହେବ, ଆପଣ କି ଜାଣିଛନ୍ତି? କେତେ ଭୟଙ୍କର ଏ ସଂସାର। ଏ ସଂସାର ରୁହନ୍ତୁନି ଆଜ୍ଞା। ଏ ସଂସାର ଭଲ ଜିନିଷ ନୁହଁ। ଖାସ୍ କରିକି ଏ କଳିଯୁଗ ତ ବହୁତ ଭୟଙ୍କର ଆଜ୍ଞା। ଜାଗା ଭଲ ନୁହଁ। ପଳେଇ ଚାଲନ୍ତୁ ନିଜ ଘରକୁ, ସେ ନୀଳାଦ୍ରି ଲୋକକୁ, ଆଧ୍ୟାତ୍ମିକ ନୀଳାଦ୍ରି ଲୋକକୁ, ସେ ବୈକୁଣ୍ଠ ଲୋକକୁ, ସେ ସାକେତ ଧାମକୁ, ସେ ଗୋଲକ ଧାମକୁ ଫେରି ଚାଲନ୍ତୁ। ଏ କଥା କେବେ ପୁଣି ଥରେ କହିବି, ଆପଣଙ୍କ ମୁଣ୍ଡ ଉପରେ ଯାଉଥିବ ଜିନିଷ ସବୁ। କିନ୍ତୁ ସେ କଳା ପାହାଚଟି କାହିଁକି ଦିଆଯାଇଛି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗ ଏତେ ଭୟଙ୍କର ଯୁଗ ଯେ ମୁଁ କୃଷ୍ଣ ରୂପରେ ଆସିବିନି।
ମୁଁ ରାମ ରୂପରେ ଆସିବିନି, ମୁଁ କେବଳ ପତିତ ପାବନ ରୂପରେ ଆସିବି, ଜଗନ୍ନାଥ ରୂପରେ ଆସିବି, ଏ ଜଗତର ନାଥ ହେଇକି ଆସିବି। ଆଉ ଯିଏ ବି ପାପି ମୋତେ ଥରେ ମୋ आँखी सहित तार आँखी मिशे देव, नैन से नैन लड़ा ले, आँखों के पेंच लड़ा ले, हिंदी में कहते हैं हमारे। यदि आखिरे आखि मिशेई देव तार अनंत जन्मर पाप समूले मु ध्वंस करदेवी। अरे एते बढ़िया ऑफर, ये सब शुणिकी समस्ते जाउचंती महाप्रभु श्री जगन्नाथंकर चर्मचक्षुरे ताकू दर्शन करुचंती। दर्शन कर सारा पर से अनंत जन्मर पाप ध्वंस हो जाउची। आ जेहेतु पाप ध्वंस हो जाउची ताकू आउ पाखरे पाप रहुनी। आउ से पाप जेहेतु रहुनी कहीं जमलोक जाऊना, कहीं जमलोक किए जाए आज्ञा? जी पाप करि थाए पापर दंड भोगियापाई 28 नर्क अच्छी, अनंत नर्क अच्छी, किंतु से भीतर मुख्य नर्क हूँ 28 नर्क। कुंभीपाक, रौर, महारौर, अशीपत्र वन, यही सब नर्क आज्ञा। कुंभीपाक खास करी समस्ते जानती, मैक्सिमम समस्ते जानती, कहीं जी आमिष खाई मैंने से कुंभीपाक को जीव, ग्यारेंटेड जीव। जी मद पीऊँची, सिगारेट पीऊँची, ताकू लुहार तरल लुहा को गरम करके जबरदस्ती पिया हुए, सी गोटे नर्क अच्छी। छाड़ू नर्क विषय बेस कथा ना, किंतु ये महाप्रभु सबू पाप को भस्मीभूत कर दियंती, ध्वंस कर दियंती, भस्म कर दियंती। ये कथाटी जिते जम राजों कान पड़ा, जदि महाप्रभु भगवान श्रीकृष्ण श्रीहरि अनंत कोटि ब्रह्मांड नायक जगन्नाथ रूप में आसी ये सब पाप को ध्वंस करदे समस्तंकर, ताहले तो कहीं नर्क लोक आसवे ना। कौन करिया ताले नर्क लोकरे कौन चुपचाप बसिया ना ताला पकईदेवा? ये कथाटी पड़ा महाप्रभु पाखे। जमराज आसिले, जमदूत भी सब आइले जे महाप्रभु आपण जो ये नियमटी करिसंती पतित पावन रूप में आसिक समस्तंकर पाप ध्वंस करदे, समूले भस्म करदे, कहीं तो ताले पाप करेनि, माने पाप कले भी पाप को कहीं डरबेनि। प्रथम कथा कहीं पाप कर सारे भी आपको आसी देखीदे सैला कथा, पाप ध्वंस हो। जदि भी तांकर पाप के न करुच्ची, जदि आपको देखी भी देला टिके जहाँ पाप थी सब सरीज। जदि पाप सब सरीज तार जम लोक आसवे किए? जमाल सब बंद हो, जमा माने जम लोक बंद हो पूरा, ताला पकईदे कौन करिया? तो महाप्रभु से जगन्नाथ कहले मु देख मु पतित पावन रूप में ए जन्म ए जुगरे आसी राम रूप में मु कर्तव्य करी मु मर्यादा पुरुषोत्तम होती, कृष्ण रूप में गोपी मान सहित लीला करी, किंतु ए रूप देखुं आज्ञा, ए रूप केवल मो हाथ बढ़े मोर पतित मानक पाई, मोर भक्त मानक पाई, मोर से दुखी रंखी मानक पाई। तेणुक गीता आम बाहर पंचम द्वार खोली दे कालिया, तांको इच्छा से केते द्वार खोली दे पारे, किंतु महाप्रभु कहते यदि तू थरे मोर दर्शन करदेबू रथ हेतु वामनम दृष्टा पुनर्जन्म न विद्यते। जो रथरे महाप्रभु से जगन्नाथ था मतलब थरे देखीदेबू यदि तोर पुनर्जन्म हम ना, कि सब तो समस्त रथरे देखिपारे ना। जदि आसिक मत तू देखीदेलु ए आखिरे, ताले गो हत्या, ब्रह्म हत्या ये सबरू तू मुक्ति पाई, अनंत जन्म तर पाप मु ध्वंस करदेवी, कौन सी मंत्र जपिवा दरकार ना, एत सहज। तेणुक समस्ते आसुँच आटा मुझे ये जिन मुझे कहीं पतित पावन रूप में अवतार नहीं, निजे स्वयं कृष्ण आसुँच, महाप्रभु श्री जगन्नाथ भगवान श्रीकृष्ण आसुँच। जमराज मुंडे हाथ देदेले, कहले जदि सेमिति हम ताल आमर चाकरी आपण ही आमको चाकरी दी, आमर किसी कम रही, आम चुपचाप कौन बसतु जाकि। तो महाप्रभु कहले देख मु पतित पावन रूप में आसी जेहेतु तेणुक मुझे काम तो करी, तमें कौन कहूच कह हे जमराज तमर कौन इच्छा कह। जमराज कहले देखु आप जहाँ चाहते महाप्रभु ताकू तो चेंज करहबनी, कहीं आम आपण जहाँ चाहते आप अकारण करुणामय, बिना कारण आप करुणा करें केवल जड़े से कृष्ण जगन्नाथ भगवान, आ कई बिना कारण माता पिता भी करुणा करें ना। समस्ते कांदुंट आज्ञा, काली ये मत भल पाइबा देदे, माता पिता चाहते पुआ आमको भल पाइबा दे, पुओ चाहूँगी कि माता पिता को भल पाइबा देदेवे, समस्ते भिखारी आज्ञा, समस्ते कांदुंट। ये बहुत ऊपर ज्ञान पर कथा हवा, किंतु आज्ञा अकारण करुणा कहले अकारण करुणा कर, करुणामय होती महाप्रभु श्री जगन्नाथ भगवान श्रीकृष्ण, महाप्रभु श्री राम से बलभद्र स्वामी तांकरी अंश, से नृसिंहनाथ से केवल लीला अलगा से ही जड़े। तो जिते को कहले जमराज कहले जे आपण जेहेतु करुणा करने जन्म होती माने अवतार नहीं निजे आसचंती
ମନା ତ କରିହେବନି, ଆମେ କ'ଣ ମନା କରିପାରିବୁ? ମୁଁ ଗୋଟେ କାମ କରୁଛି ଆଜ୍ଞା, ମୋର ବି କିଛି ଅଧିକାର ରହୁ ନା ରହିବ ନାହିଁ? ମୁଁ ବି ଆପଣଙ୍କର ଭକ୍ତ, ଆପଣଙ୍କର ସେବା କରୁଛି। ତ ପାତାଳ ଯେଉଁ ଯମଲୋକ ଆମର ଅଛି, ପିତୃଲୋକ ଯିବେ, ପିତୃଲୋକ ତଳେ ଯମଲୋକ ଅଛି। ପିତୃଲୋକକୁ ୱେଟିଂ ହଲ୍ କୁହାଯାଏ ଆଜ୍ଞା, ଗରୁଡ଼ ପୁରାଣରେ ସବୁ ଲେଖା ହେଇଛି। ଯମଲୋକରେ ଯେତେବେଳେ ଯଦି କେହି ନ ଯିବେ ଅସୁବିଧା ହେଇଯିବ, କାମ ଚାଲିବନି। ଆମକୁ ଦେଖେଇବା ବି ଦରକାର ନା, ଶୋ କରିବା ଦରକାର ଯେ କାମ ଚାଲୁଛି ବୋଲି। ତେଣୁକରି ଆମେ କ'ଣ କରିବା ନା, ମୁଁ ଯମଲୋକରୁ ଆଣିକି ଗୋଟେ ଶିଳା ପକାଇ ଦେଉଛି, କଳା ମୁଗୁନିଟେ ପଥରଟେ ପକାଇ ଦେଉଛି। ସେ ପଥରରେ ଯିଏ ମାଡ଼ିବ ଆଜ୍ଞା, ଆପଣ ମନ୍ଦିର ଭିତରୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର ସବୁ ପାପ ଧ୍ୱଂସ ହୋଇଯିବ। କିନ୍ତୁ ବୁଲି ସାରିକି ଆସିଲା ପରେ ଯେତେବେଳକୁ ସେ ସିଂହଦ୍ୱାର ପହଞ୍ଚିଲା ବେଳକୁ ସେ ଯେଉଁ କଳା ପାହାଚଟି ଅଛି ନା ଆଜ୍ଞା, ତାକୁ ଭୁଲରେ ମାଡ଼ିବେ ନାହିଁ। ଯଦି ଭୁଲରେ ତାକୁ ଫେରିଲା ବେଳକୁ ମାଡ଼ିଦେଲେ, ଆପଣ ଯେତିକି ଆପଣଙ୍କର ପୁଣ୍ୟ ସଞ୍ଚୟ କରିଥିବେ, କାରଣ ଯେତିକି ଆପଣଙ୍କର ପାପ ଧ୍ୱଂସ ହୋଇଥିବ, ସେ ପୁନର୍ବାର ଆପଣଙ୍କ ପାଖକୁ ପଳେଇ ଆସିବ ପୁଣି ଆଉଥରେ। ଆପଣ ଜାଣିପାରିବେନି, ମାଡ଼ିଦେଲେ ସେ ଯମଶିଳାରେ, ସେ କଳା ମୁଗୁନି ପଥରରେ ଆପଣ ଘରକୁ ପଳେଇ ଆସିଛନ୍ତି। ଯଦି ଆପଣ ଶରୀର କୌଣସି ପ୍ରକାର ତ୍ୟାଗ କଲେ, ତାହେଲେ ସେଇ ପାପ ନେଇକି ଆପଣ ଯିବେ ପିତୃଲୋକ, ତାପରେ ଯମଲୋକ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯମରାଜ କହିଲେ, ଏଇ ପ୍ରସ୍ତାବଟି ମୁଁ ଦେଉଛି ମହାପ୍ରଭୁ, କ'ଣ କରିପାରିବି ଆଉ? ତ ଜଗନ୍ନାଥ କହିଲେ, ଠିକ୍ ଅଛି, ଏଇଆ କର। ଇଏ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଆଜ୍ଞା, କାହାଣୀ ନୁହେଁ। ଜଗନ୍ନାଥ କହିଲେ, ହଁ ଠିକ୍ ଅଛି, କର। ତେଣୁକରି ସେ ଯମଶିଳାଟି ଯମଦୂତଙ୍କ ଦ୍ୱାରା ଯମରାଜ ଆଣିକି ରଖିଦେଇଛନ୍ତି, ସେଇ ତୃତୀୟ ନମ୍ବର ପାହାଚ। ତାକୁ ଭୁଲରେ ବି ମାଡ଼ିବେ ନାହିଁ। ଲୋକ ତ ଏପଟୁ ଗଲାବେଳେ ମାଡ଼ନ୍ତି ନାହିଁ, କିନ୍ତୁ ତା'ର ନିୟମ ଅଛି, ଏପଟୁ ଗଲାବେଳେ ମାଡ଼ିପାରେ କିଛି ଅସୁବିଧା ନାହିଁ, କାରଣ ସେ ପାପ ଲାଗୁ ଯାହା ଲାଗୁ। ଫେରିଲା ବେଳକୁ ଯେତେବେଳେ ମହାପ୍ରଭୁ ଦର୍ଶନ କରିସାରିକି ଏପଟୁ ଆପଣ ଆଉ ମାଡ଼ିବେନି, ଉଲ୍ଟିଆ ଯେତେବେଳେ ଆପଣ ଘରକୁ ଫେରିକି ଆସୁଥିବେ ଆଉ ମାଡ଼ିବେନି। ମାଡ଼ିଲା ମାନେ ଭୁଲ ହେଇଯିବ, ସବୁତକ ପୁଣ୍ୟ ଆପଣଙ୍କର ଧ୍ୱଂସ ହୋଇଯିବ, ପୁଣି ପାପ ବି ଆପଣଙ୍କ ପାଖକୁ ମାଡ଼ି ଆସିବ। ଯେଉଁ ପାପ ଥିଲା ଧ୍ୱଂସ ହୋଇଥିଲା, ସେସବୁ ପୁନର୍ବାର ରିସାଇକେଲ୍ ହେଇଯିବ ଆଉଥରେ ଆପଣଙ୍କ ପାଖକୁ। ତେଣୁକରି ଇଏ ହେଉଛି ଯମଶିଳାର କୁହୁକ, ଯମଶିଳାର ରହସ୍ୟ ମୁଁ ଆପଣଙ୍କୁ କହିଦେଲି। ଅନେକ ଲୋକ ଆପଣଙ୍କୁ କହିଥିବେ, ଆପଣ ଭୁଲି ଯାଇପାରନ୍ତି, କିନ୍ତୁ ଇଏ କଥା ହେଉଛି ସତ୍ୟ। ଇଏ ହେଉଛି ଯମଶିଳାର ରହସ୍ୟ, ମୁଁ ଆପଣଙ୍କୁ କହିଦେଲି, ଆପଣ ବୁଝିପାରିଥିବେ। ଆଉ କେବେ ହେଲେ ଯେତେବେଳେ ଯିବେ ବି ମନେ ରଖିକି ଏଇ କାମ କରିବେ, କଦାପି ଯମଶିଳାକୁ ଫେରିଲା ବେଳେ ମାଡ଼ିବେ ନାହିଁ, ତାକୁ ଡେଇଁକି ଆସିବେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।